ନମସ୍କାର, ଆପଣ ଦେଖୁଛନ୍ତି ଓମ୍ ଟିଭି ଲାଇଭ୍। ମୁଁ ଅଛି ଆପଣଙ୍କ ସାଙ୍ଗରେ ଜଗଦୀଶ ପ୍ରମ କନ୍ଧମାଳ। ଆଜି ଆମର କୁଇ ପରମ୍ପରାର ସଂସ୍କୃତିରେ ରାଇକାର ମାଦିକିଆ ଅଞ୍ଚଳରେ ଏକ ପର୍ବ ଅନୁଷ୍ଠିତ ହେଉଛି। ଚାଲିଛି ବଡ଼ ଇଏ ମାଡ଼ ପାଇଁ ବହୁତ ପୁରୁଣା ପୁରୁଣା ଇଏରୁ ଏଇଟା ମରଣ ହେଲେ ଏପରି ଆମର କନ୍ଧମାଳରେ ଏପରି ହୋଇଥାଏ। କାରଣ ଏଇଟା ଆମର ମରଣ ହେଲେ ବଡ଼ ମାଡ଼ ବୋଲି କୁହନ୍ତି ଏଇଟା। ଆଉ ଏହା ଫଳରେ ଆମର ଖୁସିର ନାତି ନାତୁଣୀ ମାନେ ଅଜା ପାଇଁ ଏହା ଖୁସିର ପ୍ରୋଗ୍ରାମ କରନ୍ତି। ଆଉ ଏହା ଆମର ପରମ୍ପରା ଚାଲିଅଛି, ଏହା ଜାରି ରହିବ। କାରଣ ଏହା ଆମର କନ୍ଧମାଳର ସାଂସ୍କୃତିକ କାର୍ଯ୍ୟକ୍ରମ ଅଟେ ଏବଂ ଏହା ଆମର ସଂସ୍କୃତିକ ଯେମିତି ଲୋପ ପାଇବନି ଆଗାମୀ ଦିନମାନଙ୍କରେ, ଆଉ ନୂତନ ପିଢ଼ି ଯେମିତି ଆଗାମୀ ଏହିପରି କାର୍ଯ୍ୟ କରିପାରିବେ ଏବଂ ଫୁଲଚର ବିଶିଷ୍ଟ ବିଶିଷ୍ଟ ଲୋକଙ୍କୁ ସମ୍ପୃକ୍ତ କରି ପ୍ରତ୍ୟେକ ଗାଁର ଏହିପରି ବଡ଼ ମାଡ଼ ଆମେ କାର୍ଯ୍ୟକ୍ରମ କରୁଅଛୁ, ଯାହାର ଫଳରେ ସତ ଆମ ପାଇଁ ଗୋଟେ ପରମ୍ପରା କାର୍ଯ୍ୟକ୍ରମ ଜାରି ରହୁଅଛି ଆଉ।